ସମସ୍ତଙ୍କୁ ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜିକାର ଦୁନିଆରେ ଦେଖନ୍ତୁ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ପରିବାର କିଛି ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଯଦି କୌଣସି ପରିବାର ସୁଖ ଶାନ୍ତିରେ ଅଛି, କୌଣସି ବଡ଼ ପରିବାର ହେଉ, ଛୋଟ ପରିବାର ହେଉ, ସୁଖ ଶାନ୍ତିରେ ଅଛି, ଭାଇ ଭାଇ ମିଳିମିଶିକି ଅଛନ୍ତି, ପତି ପତ୍ନୀ ମିଳିମିଶିକି ବହୁତ ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି, କି କୌଣସି ସାଙ୍ଗ, ଦୁଇଟା ସାଙ୍ଗ, ତାଙ୍କର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ ଭଲ ଅଛି, ଦୁଇ ଜଣ ମିଳିମିଶିକି ରହୁଛନ୍ତି, କି କୌଣସି ବାପ ପୁଅ ମିଳିମିଶିକି ରହୁଛନ୍ତି, ପରିବାର ସୁଖ ଶାନ୍ତିରେ ଅଛି, ତାହେଲେ ପାଖ କେତେଜଣ ପାଖ ପଡ଼ୋଶୀ ଆଉ କେତେଜଣ ଖରାପ ସମ୍ପର୍କୀୟ ମାନେ ଏମିତି ଥାନ୍ତି, ଯେଉଁମାନେ କି ସେଇ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। କାହିଁକି ନା ଯଦି ଆପଣ ଆପଣଙ୍କର ବାପା ମାଆଙ୍କ ସାଙ୍ଗେ ମିଳିମିଶିକି ଅଛନ୍ତି, କି ଆପଣଙ୍କ ପରିବାରରେ ଭାଇ ଭାଇ ପୁରା ମିଶିକି ଅଛନ୍ତି, କି କୌଣସି ସାଙ୍ଗ ସାଙ୍ଗ ହେଇକି ମିଶିକି ଅଛନ୍ତି, ପତି ପତ୍ନୀ ଯଦି ସମ୍ପର୍କ ଆପଣଙ୍କର ଭଲ ଅଛି, ତାହେଲେ ଯେଉଁ ପାଖରେ କିଛିଟା ଯେଉଁ ଖରାପ ପଡ଼ୋଶୀ ବା ଖରାପ ସମ୍ପର୍କୀୟ ମାନେ ଥାନ୍ତି, ବଦମାସ ସମ୍ପର୍କୀୟ ବା ବଦମାସ ପଡ଼ୋଶୀ ଥାନ୍ତି, ସେମାନେ କ'ଣ ସବୁବେଳେ ଆପଣଙ୍କର ସେଇ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିବେ। କାହିଁକି? ଆପଣଙ୍କ ଯୋଡ଼ି ହେଇକି ଥିଲେ ସେମାନେ କେବେ ବି ଆପଣଙ୍କୁ ହରେଇ ପାରିବେନି, କୌଣସି ବି କାର୍ଯ୍ୟରେ ହରେଇ ପାରିବେନି। ତେଣୁ ସେମାନେ ସହିପାରନ୍ତିନି ତୁମର ସମ୍ପର୍କକୁ କେମିତି ଭାଙ୍ଗିବେ ଆଉ ତୁମର ପରିବାରଟାକୁ କେମିତି ଭାଙ୍ଗିକି ତୁମକୁ ହରେଇ ପାରିବେ, ସେ ଚେଷ୍ଟା କରନ୍ତି। ସେମାନେ ଠିକ୍ ସମୟକୁ ଅପେକ୍ଷା କରିଥାନ୍ତି। ଯଦି କେତେବେଳେ ଆପଣଙ୍କର ବାପ ପୁଅ ମଧ୍ୟରେ କିଛି ଗାଲି ଝଗଡ଼ା ହେଲା, କି ଭାଇ ଭାଇ ମଧ୍ୟରେ କିଛି ଝଗଡ଼ା ହେଲା, ପତି ପତ୍ନୀ ମଧ୍ୟରେ କିଛି ଝଗଡ଼ା ହେଉଛି, କି ସାଙ୍ଗ ସାଙ୍ଗ ମଧ୍ୟରେ କିଛି ମନମାଳିନ୍ୟ ରହିଲା, ତାହେଲେ ସେଇ ସୁଯୋଗକୁ ସେମାନେ ଅପେକ୍ଷା କରିଥାନ୍ତି। ଯଦି ଆପଣ ଘରେ କିଛି ଗାଲି ଝଗଡ଼ା ଆପଣଙ୍କର ଭାଇ ଭାଇ ଭିତରେ ହେଉଛି, ତାହେଲେ ପଡ଼ୋଶୀ ଗୋଟେ ଆସିକି ପଡ଼ିଯିବ ସେଇ ଭିତରେ, ଚାଲ ମୋର ଘରେ ଆଜି କିଛି ରାନ୍ଧି ଆମ ଘରେ ଖାଇବୁ, ଯଦି ଏଠି ଭଲ ଲାଗୁନି। ଯଦି ଆପଣ ସେଇ ଟାଇମ୍ରେ ଆପଣଙ୍କୁ ସଂଯମ ନ ରଖିକି ବାଇଚାନ୍ସ ତା ଘରକୁ ପଳେଇଗଲେ, ତାହେଲେ ଆପଣଙ୍କର ମାଇଣ୍ଡ ଭିତରେ ଏତିକି ଜିନିଷ, ଖରାପ ଜିନିଷ ଭରିଦେବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଭାଇ ଭାଇର ସମ୍ପର୍କ, କିମ୍ବା ଯଦି ଆପଣଙ୍କର ପିତା ପୁତ୍ରର ସମ୍ପର୍କ, କିମ୍ବା ପତି ପତ୍ନୀର ସମ୍ପର୍କ, କିମ୍ବା ସାଙ୍ଗ ସାଙ୍ଗର ସମ୍ପର୍କଟା ଗୋଟେ ମିନିଟ୍ ଭିତରେ ଛାରଖାର ହେଇଯିବ, ଯଦ୍ୱାରା ଫାଇଦାଟା ସେଇ ପଡ଼ୋଶୀ କିମ୍ବା ସେଇ ଖରାପ ସମ୍ପର୍କୀୟର ହିଁ ହେବ, ଆପଣଙ୍କର କିଛି ଫାଇଦା ହେବନି। ତେଣୁ ଯଥାସମ୍ଭବ ଆପଣ ଆପଣଙ୍କର ଯେଉଁ ପାରିବାରିକ ସମ୍ପର୍କ, ଯେତେ ବଡ଼ ପରିବାର ହେଉ, ଯଦି ଆପଣ ମିଳିମିଶିକି ଅଛନ୍ତି, ସେଇ ସମ୍ପର୍କଟାକୁ ସବୁଦିନେ ଯଦି ବଜାୟ ରଖିବାକୁ ଚାହୁଁଛନ୍ତି, ପତି ପତ୍ନୀଙ୍କର ସମ୍ପର୍କ ଯଦି ସବୁବେଳେ ଠିକ୍ ରଖିବାକୁ ଚାହୁଁଛନ୍ତି, ଭାଇ ଭାଇ ଭିତରେ ସବୁବେଳେ ଠିକ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଯେଇ ଯେଉଁ କେତେଟା ପାଖ ପଡ଼ୋଶୀ, ବଦମାସ ପାଖ ପଡ଼ୋଶୀ, ବଦମାସ ସମ୍ପର୍କୀୟମାନଙ୍କର କଥାରେ ନ ପଡ଼ିକି ଯେତେ ପାରୁଛନ୍ତି ତାଙ୍କର କଥାରୁ, ତାଙ୍କର ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସମ୍ପର୍କକୁ କେହି ବି ଅଲଗା କରିପାରିବେନି। ଆପଣଙ୍କର ଯେଉଁ ଆପଣ ଗୋଟେ ବଡ଼ ପ୍ରସିଦ୍ଧ ମଣିଷ ହେଇକି ଅଛନ୍ତି ଆପଣଙ୍କ ସମ୍ପର୍କ ପାଇଁକି, ଗୋଟେ ସୁନ୍ଦର ହସ ଖୁସିର ପରିବାର ଆପଣଙ୍କ ସବୁଆଡ଼େ ପରିଚିତ ଅଛି, ସେଇ ସମ୍ପର୍କଟାକୁ କେହି ବି ଅଲଗା କରିପାରିବେ ନାହିଁ। କାହିଁକି ନା ଆପଣ ସମସ୍ତେ ଯୋଡ଼ି ହେଇକି ଅଛନ୍ତି। ଆଉ ଯଦି ଆପଣ ପାଖ ପଡ଼ୋଶୀଙ୍କର କଥାରେ ପଡ଼ିଲେ, କୌଣସି ପଡ଼ୋଶୀ ଆସିକି ଆପଣଙ୍କର ଭାଇର କିଛି କହିଲା, ଆପଣଙ୍କର ଆପଣଙ୍କୁ କିଛି କହିଲା ଆପଣଙ୍କର ସାଙ୍ଗ ବିଷୟରେ, କି ଆପଣଙ୍କୁ କହିଲା ଆପଣଙ୍କ ପତ୍ନୀ ବିଷୟରେ କିଛି, ସେଇ ଜିନିଷ କିଛି ନ ବୁଝି ନ ବିଚାରିକି ଗୋଟେ ପଡ଼ୋଶୀର କଥାରେ କେବେ ବି ହଠାତ୍ ଆପଣଙ୍କର ପଡ଼ୋଶୀ କଥା ପାଇଁ ଆପଣଙ୍କର ହଠାତ୍ ଆପଣଙ୍କର ନିଜର ସମ୍ପର୍କକୁ ଭାଙ୍ଗନ୍ତୁନି। କାହିଁକି ନା ଆପଣା ସବୁବେଳେ ଆପଣାର ହେଇକି ରହେ, ପର ସବୁବେଳେ ପର ହେଇକି ରହେ। ତେଣୁ ଆପଣାର ପର ପାଇଁକି ଆପଣାର ଯେଉଁ ଭଲ ସମ୍ପର୍କ ବା ଯେଉଁ ମଧୁର ସମ୍ପର୍କଟି ରହିଛି, ସେଇ ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। କାହିଁକି ନା ସେ ଜିନିଷ ଯଦି ଭାଙ୍ଗି ଯାଉଛି, ଆପଣଙ୍କର ପରିବାର ବି ଭାଙ୍ଗିଯିବ, ଆଉ ଆପଣ ସମସ୍ତେ ଆପଣଙ୍କର ସେଇ ସୁଯୋଗକୁ ଅପେକ୍ଷା କରିଥାନ୍ତି, ଆପଣଙ୍କୁ କେମିତି ହରାଇବେ, ଆପଣଙ୍କର ପରିବାରରୁ କେମିତି ଆପଣ ଅଲଗା ହେଇଯିବେ, ସେଇ ଜିନିଷ ସମସ୍ତେ ଚାହାନ୍ତି। ଆଜିକାଲି ଏମିତି ବହୁତ ଲୋକ ଅଛନ୍ତି, ବହୁତ ଖରାପ ସମ୍ପର୍କୀୟ, ବହୁତ ଖରାପ ପଡ଼ୋଶୀ ଅଛନ୍ତି। ତେଣୁ ସେଇଭଳିଆ ଜିନିଷଟା ପ୍ରାୟ, ଏଇ ଯେଉଁ ଜିନିଷଟା କହିଲି ଆପଣଙ୍କୁ, ଏ ପ୍ରାୟ ଘଟୁଛି ବହୁତ ଜାଗାରେ। ଆପଣ ବି ନିଜ ଆଖପାଖରେ ଦେଖିକି ଆପଣଙ୍କର ପରିବାରରେ ସେଇ ଜିନିଷଟା ଦେଖନ୍ତୁ, ସେଇ ଜିନିଷ ପାଇଁ ହିଁ ଆପଣଙ୍କର ପରିବାରରେ କିଛି ଇଏ ହେଉଥିବ। ଆଉ ଯଦି କେଉଁ କେଉଁ ପରିବାରରେ ବି ଭଲ ସମ୍ପର୍କ ଅଛି, ତାହେଲେ ସେମାନେ ବାହାର ଲୋକର ବା କୌଣସି ବାହାର ଅନ୍ୟ ଲୋକର କଥାରେ ପଡ଼ିକି ସେମାନେ ନିଜ ଲୋକକୁ କେବେ ବି ଦୂରେଇ ଦିଅନ୍ତିନି। ତେଣୁ ସବୁବେଳେ ନିଜ ନିଜର ହିଁ ଆଉ ପର ପର ହିଁ ହୋଇଥାଏ। ତେଣୁ ନିଜର ସାଙ୍ଗ ସାଙ୍ଗ ଭିତରେ ଥିବା ସମ୍ପର୍କ, ନିଜର ପତି ପତ୍ନୀ ମଧ୍ୟରେ ଥିବା ସମ୍ପର୍କ, ନିଜର ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ନିଜ ବାପ ପୁଅମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ କେବେ ବି ଅନ୍ୟ କଥାରେ, ପର କଥାରେ ପଡ଼ିକି ଭାଙ୍ଗନ୍ତୁ ନାହିଁ। କାହିଁକି ନା ଆପଣଙ୍କର ସମ୍ପର୍କଟା ହିଁ ଆପଣଙ୍କୁ ସବୁବେଳେ ସମାଜରେ ଜିତିବାର ସାହସ ଦିଏ ଆଉ ଆପଣଙ୍କୁ ସବୁଥିରେ ବିଜୟ ହେବାର ସାହସ ଦିଏ। ତେଣୁ ସମ୍ପର୍କକୁ କେବେ ଭାଙ୍ଗନ୍ତୁ ନାହିଁ ଅନ୍ୟର କଥାରେ ପଡ଼ିକି। ନମସ୍କାର।